ଯଦି ଆପଣ କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ପଟେଇବାକୁ ଚାହୁଁଛନ୍ତି ବା ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ କେବଳ ଗୋଟେ ଥର କରିବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି ମାତ୍ର 24 ଘଣ୍ଟା ଭିତରେ ବା ଗୋଟେ ଦିନ ଭିତରେ ସେ ଝିଅ ସବୁଦିନ ପାଇଁ ତୁମ ବଶରେ ହେଇଯିବ, ତୁମ ପ୍ରେମରେ ପଡ଼ିଯିବ, ତୁମେ ଯାହା କହିବ ସେୟା କରିବ, ତୁମ କଥାରେ ଉଠ୍ ବସ୍ ହେବ। କୌଣସି ଶନିବାର ଗୋଟେ କାଗଜ ଆଣିବେ, ଗୋଟେ କଳା ପେନ୍ ଆଣିବେ। କଳା ପେନ୍ କାଗଜ ଆଣି କ'ଣ କରିବେ, ବାଁ ସାଇଡ଼୍ ଉପରେ ସେ ଝିଅ ନାଁ ଲେଖିବେ ଯାହାକୁ ବଶରେ କରିବାକୁ ଚାହୁଁଛନ୍ତି, ମଝିରେ ପ୍ଲସ୍ ଚିହ୍ନ ଦେଇ ଡାହାଣ ପଟେ ଆପଣ ନିଜ ନାଁ ଲେଖିବେ ଏବଂ ଏଇ ମନ୍ତ୍ରଟି ତଳେ ଲେଖିବେ କ୍ରିଂ ହ୍ରୁଂ ହ୍ରୁଂ ଫଟ୍ କାଶ୍ୟମ ଆମୁକଂ ବଶୀଭୂତାୟ କୁରୁ କୁରୁ। ଏହି ମନ୍ତ୍ର ଲେଖି ଆପଣ କ'ଣ କରିବେ, ସନ୍ଧ୍ୟା 6ଟା ପରେ ଉପାୟଟି କରିବେ। ସନ୍ଧ୍ୟା 6ଟା ପରେ ଆପଣ କ'ଣ କରିବେ, ନିଜ ଡାହାଣ ହାତକୁ ନିଜ ମୁଣ୍ଡ ଉପରେ ରଖିବେ। ମନେ ରଖନ୍ତୁ, ନିଜ ଡାହାଣ ହାତକୁ ନିଜ ମୁଣ୍ଡ ଉପରେ ରଖିବେ ଏବଂ ଗୋଟିଏ ଗୋଡ଼ରେ ଠିଆ ହେବେ। ଯେକୌଣସି ଗୋଡ଼ରେ ଠିଆ ହୁଅନ୍ତୁ, ଗୋଟେ ଗୋଡ଼ରେ ଠିଆ ହେଇ ଏ ମନ୍ତ୍ରଟିକି ଆପଣ କ'ଣ କରିବେ, 7 ଥର ପଢ଼ିବେ। ହାତରେ ଧରିବେ, ବାଁ ହାତରେ ଧରିବେ, ଡାହାଣ ହାତକୁ ମୁଣ୍ଡରେ ରଖିବେ ଏବଂ ଗୋଟେ ଗୋଡ଼ରେ ଠିଆ ହେଇ ଏ ମନ୍ତ୍ରଟି ଆପଣ କ'ଣ କରିବେ, ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ ଆମୁକ ଜାଗାରେ ସେ ଝିଅର ନାଁ ନେଇ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, କାଗଜ ଉପରେ 2 ଥର ଫୁଙ୍କ ମାରିବେ ଏବଂ 2 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏ କାଗଜକୁ ତୁରନ୍ତ ଜାଳିବେ, ଜାଳିକି ପାଉଁଶ କରିଦେବେ ଏବଂ ସେଇ ଯେଉଁ ପାଉଁଶ ରହିଲା ସେ ପାଉଁଶକୁ ଆପଣ କ'ଣ କରିବେ, ଆପଣଙ୍କ ଚଉରା ମୂଳେ ନେଇକି ସେ ପାଉଁଶକୁ ଅଧା ପକାଇବେ। ମନେ ରଖନ୍ତୁ, ସେ ଯେଉଁ ପାଉଁଶ ରହିଲା ସେ ପାଉଁଶରୁ ଅଧା ନେଇ ଆପଣଙ୍କ ବୃନ୍ଦାବତୀ ବା ଚଉରା ମୂଳରେ ପକାଇଦେବେ। ଆଉ ଯେଉଁ ଅଧା ରହିଲା ସେ ଝିଅର ଘର ସାମ୍ନାରେ ବା ଘର ରାସ୍ତାରେ ଆପଣ କ'ଣ କରିବେ, ସେ ପାଉଁଶକୁ ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିବା, ଦେଖିବେ 24 ଘଣ୍ଟା ଭିତରେ ସେ ଝିଅ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ଝିଅ ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ କଥା ଭାବିବ, ଆପଣଙ୍କ କଥା ଚିନ୍ତା କରିବ। କେବଳ ଏଇ ଉପାୟ କଲେ ସେ ସବୁଦିନ ପାଇଁ ଆପଣ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଧନ୍ୟବାଦ।